COVID-19 ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍ଚୀ ଏନେଇ ସାମ୍ବାଦିକ ସମ୍ମିଳନୀରେ ଆଉ ଏକ କଥା କହିଛନ୍ତି କି ମୋବାଇଲ ଫୋନକୁ ବାରମ୍ବାର ଛୁଇଁ ବ୍ୟବହାର କରୁଥିବାରୁ ହାଲକା ସାବୁନ ପାଣିରେ ଧୋଇ ପୋଛିବା ଉଚିତ। ଏହା ସଙ୍ଗେ 1239 ବିଦେଶ ଫେରନ୍ତା ପଞ୍ଜୀକରଣ କରିଛନ୍ତି। ପ୍ରତିଟି ବ୍ଲକ ପଞ୍ଚାୟତ ଲେବୁଲରେ ଗୋଟିଏ ଗୋଟିଏ ତୁରନ୍ତ ସେବା ତିଆରି ହେବ। ପଞ୍ଚାୟତର କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଗତକାଲି ଏହି ସମୟରେ 157 ଦେଶରେ କରୋନାର କରୋନା ବ୍ୟାପିଥିଲା। ବ୍ୟାପକ ସବୁ ଦେଶରେ ହୋଇନଥିଲା, କେତେକ ଦେଶରେ ହୋଇଛି, କେତେକ ଦେଶରେ ଅଳ୍ପ ଅଧିକ ହୋଇଛି। ଆଜି ଏହି ସମୟରେ 157 ଦେଶ ନୁହଁ, 162 ଦେଶରେ ପହଞ୍ଚି ସାରିଲାଣି। ଭାରତବର୍ଷରେ ଗତକାଲି 115 ଇନ୍ସିଡେଣ୍ଟ ହୋଇଥିଲା, ଆଜି 126, ତେଣୁ ମାର୍ଜିନାଲି ବଢ଼ିଛି। ଭାରତବର୍ଷରେ କାଲି ଏହି ସମୟରେ 2 ମୃତ୍ୟୁ ହୋଇଥିଲା, ଆଜି ଭାରତବର୍ଷରେ 3 ଜୀବନ ହରାଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଭଲ କଥା କହିବି, ଯେଉଁଟା ଘରେ ଘରେ ପହଞ୍ଚିବା ଦରକାର। ସେଟା ହେଲା, ଏଇ ଯେଉଁ ଗୋଟେ ବ୍ୟାପିଛି କରୋନା ଏବଂ ସମସ୍ତଙ୍କୁ ଶଙ୍କିତ ଭୟଭୀତ କରୁଛି, ଏଥିରେ ଆମର ଭବିଷ୍ୟତ ହେଲା ଆମ ଛୁଆ। ଛୁଆ ଯଦି ରହିଲେ ତାହେଲେ ଭବିଷ୍ୟତ, ଆମର ମାନବ ଜାତିର ଭବିଷ୍ୟତ ସିକ୍ୟୁର ରହିଲା। ଏଇ ଯେଉଁ ମୁଁ ଆପଣଙ୍କୁ କହିଲି 183,116 ଜଣ ଆକ୍ରାନ୍ତ ହୋଇଛନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଏଥିରେ କୌଣସି ଛୁଆ, 9 ତଳର କୌଣସି ଛୁଆର ମୃତ୍ୟୁ ଏପର୍ଯ୍ୟନ୍ତ ହୋଇନାହିଁ। ସାରା ପୃଥିବୀରେ 9 ତଳକୁ କୌଣସି ଛୁଆ ଆକ୍ରାନ୍ତ ହୋଇଥିଲେ ବି ବହୁତ କମ୍ ହୋଇଛନ୍ତି, କାହାରି ମୃତ୍ୟୁ ହୋଇନାହିଁ। ବର୍ତ୍ତମାନ କଥା କହିବା ଯେଉଁ 4 ଜିନିଷ ଇମ୍ପୋର୍ଟାଣ୍ଟ, ଗୋଟିଏ ହେଲା ହ୍ୟାଣ୍ଡ ୱାଶ୍ କରିବା, ହାତ ଧୋଇବା ସାବୁନରେ। ତେବେ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟିଏ ଜିନିଷ କହିନାହିଁ, ଯେଉଁଟା ଆଜି କହିବି, ସେଟା ହେଲା ମୋବାଇଲ ଫୋନ। ତଥ୍ୟ ଅନୁସାରେ ଜଣେ ସାଧାରଣ ବ୍ୟକ୍ତି ଗୋଟିଏ ମୋବାଇଲ ଫୋନକୁ ଦିନରେ 2600 ଥର ଛୁଏଁ। 2600 ଥର ଆପଣ ଆପଣଙ୍କ ମୋବାଇଲ ଫୋନକୁ ହାରାହାରି ଛୁଉଁଛନ୍ତି, ହେଲା, ନିଜ ପିଲା ଛୁଆ ବୁଢ଼ା ବାପା ମା ଅନ୍ୟମାନେ ପ୍ରିୟଜନମାନଙ୍କୁ ଯେତିକି ଛୁଉଁନାହାନ୍ତି ମୋବାଇଲ ଫୋନଟାକୁ ସେତିକି ଧରୁଛନ୍ତି। ଆଉ ବ୍ୟବହାର କେତେ ଥର କରୁଛନ୍ତି, 76 ଥର ହାରାହାରି ଦିନକୁ ବ୍ୟବହାର କରୁଛନ୍ତି, ମାନେ ଟିପୁଛନ୍ତି, ହ୍ୟାଲୋ କହୁଛନ୍ତି। ତେଣୁ ମୋବାଇଲ ଫୋନ ଗୋଟିଏ ଜିନିଷ, ୟାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଅନ୍ତତ ପକ୍ଷେ ଦିନକୁ 4-5-6 ଥର ମୋବାଇଲ ଫୋନକୁ ହାଲକା ସାବୁନ ପାଣିରେ ପୋଛନ୍ତୁ। ଆଉ ଗୋଟେ ଜିନିଷ, ମୋବାଇଲ ଫୋନକୁ ଆମେ ଏଠି ସେଠି ରଖିଦେଉ, କାହା ପାଖକୁ ଗଲି ଟେବୁଲ ଉପରେ ତାଙ୍କର ମୋବାଇଲ ଫୋନଟା ରଖିଲି, ମୋବାଇଲ ଫୋନକୁ ସବୁବେଳେ ନିଜ ବ୍ୟାଗ୍ ଭିତରେ ରଖନ୍ତୁ ବା ଗୋଟେ ମୁଣିରେ ରଖନ୍ତୁ। ମୋବାଇଲ ଫୋନକୁ ବ୍ୟାଙ୍କ କାଉଣ୍ଟରରେ, ଟ୍ରେନ୍ ଟିକେଟ୍ କାଉଣ୍ଟରରେ, ଏଠି ସେଠି ଅନ୍ୟ ଜଣଙ୍କ ଅଫିସରେ ତାଙ୍କ ଟେବୁଲ ଉପରେ ରଖନ୍ତୁ ନାହିଁ। ବର୍ତ୍ତମାନ ହ୍ୟାଣ୍ଡ ୱାଶ୍ ଛଡ଼ା ଆଉ 3 ଜିନିଷ ଆମେ ଲଗାତାର କହି ଆସୁଛୁ, ସ୍ଥିତି କୌଣସି ଜାଗାରୁ ଆସିଥାଉ ତାହେଲେ ଆମେ ସେଲ୍ଫ ଡିକ୍ଲାରେସନ କରିବା, ହ୍ୟାଣ୍ଡ ୱାଶ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ବଜାୟ ରଖିବା, ସାମାଜିକ ଦୂରତ୍ୱ, ଆମେ ସ୍ୱତଃପ୍ରବୃତ୍ତ ହୋଇକି କ୍ୱାରେଣ୍ଟାଇନ୍ କରିବା 14 ପର୍ଯ୍ୟନ୍ତ, ଏବଂ ମୁଭମେଣ୍ଟ ରିପୋର୍ଟ କରିବା। ଶ୍ରୀ ମନୋଜ ମିଶ୍ର ଡେଟା ଦେଇଛନ୍ତି ଯେ ଗତ 24 ଭିତରେ 1239 ପିପୁଲ ହ୍ୟାଭ୍ ରେଜିଷ୍ଟର୍ଡ, 1239 ରେଜିଷ୍ଟର୍ କରିଛନ୍ତି, 554 ଜଣ କଲ୍ ସେଣ୍ଟର ରେଜିଷ୍ଟର୍ କରିଛନ୍ତି ଏବଂ 685 ଜଣ ସେମାନେ ୱେବସାଇଟ୍କୁ ଆସିକି ରେଜିଷ୍ଟ୍ରେସନ୍ କରିଛନ୍ତି। ଭଲ ଖବର ହେଲା, ଯିଏ ପଜିଟିଭ ଥିଲେ ସିଏ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଖିଆପିଆ କରୁଛନ୍ତି ଏବଂ ତତ୍ତ୍ୱାବଧାନରେ ଅଛନ୍ତି, ତେଣୁ ଆମର ତାଙ୍କୁ ନେଇକି କୌଣସି ଆଶଙ୍କା ନାହିଁ। ଭଗବାନ କରନ୍ତୁ ସେ ସୁସ୍ଥ ହୋଇ ବହୁତ ଶୀଘ୍ର ଫେରି ଆସନ୍ତୁ। ଆମେ ଏପର୍ଯ୍ୟନ୍ତ 32 ସାମ୍ପଲ ଟେଷ୍ଟ କରିଛୁ ପ୍ରଦେଶରେ, ଯେଉଁଥିରୁ ଭଗବାନଙ୍କ ଦ୍ୱାରା 31 ନେଗେଟିଭ ଏବଂ ଗୋଟିଏ ପଜିଟିଭ, ଆଉ ପଜିଟିଭ ଭଦ୍ରବ୍ୟକ୍ତିଙ୍କ କଥା ମୁଁ ଆପଣଙ୍କୁ କହିଲି। ସବୁ କଣ୍ଟାକ୍ଟ ଯେଉଁମାନେ ଥିଲେ ତାଙ୍କୁ ଟ୍ରେସ୍ କରାହୋଇଛି, ପଜିଟିଭ କେସ୍ ଯାହାଙ୍କ ରହିଛି ଏବଂ ତାଙ୍କୁ ଆଇସୋଲେସନରେ ରଖାହୋଇଛି। ଆମେ ସେ ଜିନିଷ ନେଇକି ଆତଙ୍କିତ ନୁହଁ।
ଏବେ ବର୍ତ୍ତମାନ ଯେତେକ ଆମର ମେଡ଼ିକାଲ କଲେଜ ହସ୍ପିଟାଲ୍ସ ଅଛନ୍ତି ସେଠି 540 ଆଇସୋଲେସନ୍ ବେଡ୍ ତିଆରି ହୋଇସାରିଲାଣି ଏବଂ ତାକୁ ଆଗାମୀ ଦିନରେ ଆହୁରି ବଢ଼େଇବୁ। କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେଉଛି ବ୍ଲକ୍ ଲେଭେଲ୍ରେ, ପ୍ରତି ବ୍ଲକ୍ ଲେଭେଲ୍ରେ, ପ୍ରତି ପଞ୍ଚାୟତ ଲେଭେଲ୍ରେ ଗୋଟିଏ ଗୋଟିଏ କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେବ। ପଞ୍ଚାୟତର କର୍ତ୍ତୃପକ୍ଷମାନଙ୍କୁ ଏଥିପାଇଁ ଆର୍ଥିକ ସହାୟତା, ପ୍ରତିଟି ପଞ୍ଚାୟତରେ ଗୋଟିଏ ଏପରି ତିଆରି କରିବା ପାଇଁ, ଆଇସୋଲେସନ୍ ସେଣ୍ଟର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କାର ମଞ୍ଜୁରୀ ଦିଆଯାଇଛି। ଗତ 24 ଘଣ୍ଟାରେ 104 ହେଲ୍ପ ଲାଇନ୍କୁ 10,000 କଲ୍ ଆସିଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ଡେଟା ମୁଁ ଭୁଲିଗଲି ଆପଣଙ୍କୁ କହିବା ପାଇଁ। 10,000 କଲ୍ ଆସିଥିଲା, ଯେଉଁଥିପାଇଁ ଆପଣମାନେ ଏକ୍ସପିରିଏନ୍ସ କରିଥିବେ ଯେ ହଠାତ୍ ଆପଣ ଫୋନ୍ କଲେ, ଡେରି ହେଲା, ଉଠେଇଲେନି, ଏନ୍ଗେଜ୍ରେ ଆସିଲା, କିନ୍ତୁ ଆଗକୁ ଆମେ ଏଟାକୁ ଫୁଲ୍ ପ୍ରୁଫ୍ କରିବୁ, ଯେଉଁଥିପାଇଁ ଡକ୍ଟର କ୍ରିଷ୍ଣ କୁମାରଙ୍କର ଏଇ ଯେଉଁ ଦାୟିତ୍ୱ ନେଇଛନ୍ତି ୟା ଉପରେ ଆମର ବହୁତ ଏକ୍ସପେକ୍ଟେସନ୍ ଅଛି। ପ୍ରାଇଭେଟ୍ ହସ୍ପିଟାଲମାନଙ୍କ କଥା ହେବା, ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ କୁହାହେଇଛି ଯେ ସମସ୍ତେ ଗୋଟିଏ ଗୋଟିଏ COVID-19 କର୍ଣ୍ଣର ତିଆରି କରିବେ। ଅଲଗା ହୋଇକରି ଯିଏ ପ୍ରାଇଭେଟ୍ ହସ୍ପିଟାଲ ଅଛନ୍ତି ସେମାନଙ୍କୁ କୁହାହେଇଛି COVID-19 କର୍ଣ୍ଣର ତିଆରି କରିବେ, ଏବଂ ତାଙ୍କୁ ଏକଥା ମଧ୍ୟ କୁହାହେଇଛି ଯେ ଏପରି ସମୟରେ ହସ୍ପିଟାଲକୁ ଅନାବଶ୍ୟକ ଲୋକଙ୍କର ଆସିବା ଯିବା ଉପରେ କଟକଣା ସେମାନେ କରିବେ। ପ୍ରାଇଭେଟ୍ ହସ୍ପିଟାଲ, ତେଣୁ ଲୋକ ଭାବନ୍ତି ଯେ ହଁ ସମସ୍ତେ ଜଣେ ରୋଗୀ ଅଛନ୍ତି ତ ଗାଁର ସମସ୍ତେ ସେ ରୋଗୀକୁ ଦେଖିବାକୁ ଆସନ୍ତି, ହେଲା, ସେହି ଜିନିଷ ଉପରେ କଟକଣା ସେମାନେ କରିବେ ଏବଂ ଭିଜିଟର କମେଇବେ। ଗତ 24 ଘଣ୍ଟାରେ କିଛିଟା ପ୍ୟାନିକ୍ ସୃଷ୍ଟି ହୋଇଥିଲା, ସେଇଟା ହୋଇଥିଲା ମଲ୍ମାନଙ୍କର ବନ୍ଦ ହେବା ନେଇକି। ବିଭିନ୍ନ ଲୋକ ଯାଆନ୍ତି ମଲ୍କୁ ବୁଲିବାକୁ ଯାଆନ୍ତି, ସେଇଟା ବନ୍ଦ କରିବାକୁ ପଡ଼ିବ, କିନ୍ତୁ ମଲ୍କୁ ପୁରାପୁରି ନ ବନ୍ଦ କରି ମଲ୍ରେ ଅନାବଶ୍ୟକ ଜିନିଷ ବନ୍ଦ ହେବ, କିନ୍ତୁ ମଲ୍ ଭିତରେ ଯଦି ଗୋଟିଏ ଫୁଡ୍, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ବା ମେଡ଼ିକାଲ ଦୋକାନ ଥାଏ, ମାନେ ଖାଇବା ଦୋକାନ, ଡାଲି ଚାଉଳ ଦୋକାନ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ, ଏବଂ ସବୁଠୁ ବଡ଼ କଥା କୌଣସି ଔଷଧ ଦୋକାନ ଯଦି ମଲ୍ରେ ଅଛି, ଫୁଡ୍, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ଆଉ ମେଡ଼ିସିନ୍ ଖୋଲା ରହିବ। କିନ୍ତୁ ମୁଁ ବାରମ୍ବାର କହି ଆସୁଛି ଆପଣମାନଙ୍କୁ, ଦରକାର ନଥିଲେ ଯିବେନି, ଆଉ ଏପରି ସିଚୁଏସନ୍ ହେଇନି ଯେ ଆପଣମାନଙ୍କୁ ଗୋଟେ ପ୍ୟାନିକ୍ ବାଇଙ୍ଗ କରିବାକୁ ପଡ଼ିବ। ଏଥିରୁ ନିଜେ ଆପଣ କୌଣସି ରକମର ପ୍ୟାନିକ୍ ବାଇଙ୍ଗର ଯଦି ଆପଣଙ୍କର ଥାଏ ତାହେଲେ ଦୟାକରି କରନ୍ତୁ ନାହିଁ। ବର୍ତ୍ତମାନ କଥା ବ୍ୟାଙ୍କ, ସମସ୍ତେ ବ୍ୟାଙ୍କକୁ ଯାଆନ୍ତି, ସବୁ ବ୍ୟାଙ୍କମାନଙ୍କୁ କୁହାହେଇଛି ଯେ ତାଙ୍କର କିପରି ଭାବରେ କଞ୍ଜେସନ୍ କମିବ, ସେମାନେ କିପରି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବେ, ହ୍ୟାଣ୍ଡ ହାଇଜିନ୍, ସାନିଟାଇଜର ରଖିବେ, ଏବଂ ବ୍ୟାଙ୍କମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କ ଏଟିଏମ୍ ଗୁଡ଼ିକ ସଫା ସୁତୁରା ରଖିବେ, ଏବଂ ଏଟିଏମ୍ ମେସିନ୍ ଯେଉଁଠି ଯେଉଁଠି ଅଛି ବ୍ୟାଙ୍କମାନେ ସେଠି ହ୍ୟାଣ୍ଡ ସାନିଟାଇଜର ନିଶ୍ଚୟ ରଖିବେ। ଆମ ସୋସିଆଲ ମିଡ଼ିଆରେ ବହୁତ ଆସିଛି ପ୍ରଶ୍ନ, ସ୍କୁଲ ହଷ୍ଟେଲରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିଷୟରେ, ଆଶ୍ରମ ସ୍କୁଲ ଯେଉଁଗୁଡ଼ାକ ଅଛି ଆମର, ଆଶ୍ରମ ସ୍କୁଲ ହଷ୍ଟେଲ, ସେଠି ପ୍ରାୟ 5,75,000 ଛୁଆ ଅଛନ୍ତି ଆମର, ଛୋଟରୁ ନେଇକି କ୍ଲାସ 12 ପର୍ଯ୍ୟନ୍ତ। ଏଇ ଛୁଆମାନେ 5,75,000 ଛୁଆମାନେ, ଏମାନଙ୍କର କ'ଣ ହେବ? ଆମେ ତାଙ୍କୁ ଏପର୍ଯ୍ୟନ୍ତ ହଷ୍ଟେଲରେ ରଖିଛୁ ଏଇଥିପାଇଁ ଯେ ସେମାନେ ଆମ ପାଖରେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି, ତାଙ୍କର ଖାଇବା ପିଇବା, ଅନ୍ୟାନ୍ୟ ହାଇଜେନିକ୍ ରିକ୍ୱାୟାରମେଣ୍ଟ ଆମେ ତାକୁ କ୍ଲୋଜଲି ସୁପରଭାଇଜ୍ କରୁଛୁ, ମନିଟର କରୁଛୁ। ଯଦି ପରିସ୍ଥିତିରେ କିଛି ପରିବର୍ତ୍ତନ ହୁଏ ଏବଂ ଆମେ ଯେତେବେଳେ ଜାଣିବୁ ଯେ ସେମାନେ ସେଫ୍ ରହିବେ, ଯେଉଁଠି ଯିବେ ତାଙ୍କର କୌଣସି ଅସୁବିଧା ହେବନି, ସେତେବେଳେ ୱିଲ୍ ଟେକ୍ ଏ ଡିସିସନ୍ ଆଜ୍ ରିକ୍ୱାର୍ଡ, କିନ୍ତୁ ବର୍ତ୍ତମାନ ପାଇଁ ସେମାନେ ଭଲ ଅଛନ୍ତି, ସୁରକ୍ଷିତ ଅଛନ୍ତି, ଚିନ୍ତାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ କଥା ହେବା ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଉପରେ, PDS, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ। ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ନିଆହେଇଛି, ସେଟା ହେଲା ଯେ ଯେଉଁମାନେ ବୟସ୍କ ଅଛନ୍ତି ବା ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ ଅଛି ସେମାନଙ୍କୁ ରାସନ ତାଙ୍କ ଘରେ ପହଞ୍ଚାଇ ଦିଆଯିବ।
ଯେଉଁମାନେ ପିଡିଏସ୍ ଅଣ୍ଡରରେ ବେନିଫିସିଆରି ଅଛନ୍ତି ସେମାନଙ୍କର ରାସନ, ଯେଉଁମାନେ ହାଇ ରିସ୍କ କ୍ୟାଟେଗୋରିରେ ଅଛନ୍ତି ଭଲନରେବୁ, ସେମାନଙ୍କୁ ତାଙ୍କର ଡୋର୍ ଷ୍ଟେପ୍ରେ ବାୟୋମେଟ୍ରିକ୍ର ସହାୟତା ନ ନେଇ ତାଙ୍କୁ ତାଙ୍କର ରାସନ ଯୋଗାଇ ଦିଆଯିବ।